हाय फ्रेंड्स, ମୁଁ ସୁଭାଷ ନାୟକ। ମୋର ଭିଡ଼ିଓ ବନାଇବାର କିଛି ମତ ନଥିଲା, କିନ୍ତୁ ଏଇଭଳିଆ ଦୁର୍ବ୍ୟବହାର ହେଉଛି ମୋତେ ଦେଖିଲାରୁ ଭଲ ଲାଗିଲାନି। ସେଥିପାଇଁ ମୁଁ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଡ଼ିଓ ଗୋଟେ ବନେଇକି ଛାଡ଼ୁଛି। ଏ ଭିଡ଼ିଓଟା ହେଉଛି ଗାଁର ଜଣେ ଲୋକଟା ମଦ ପିଇ ଦୁର୍ବ୍ୟବହାର ଭାଷାରେ ଗାଳି କରୁଛି। ଆମ ଗାଁରେ ସର୍ବସାଧାରଣ ଜାଗାରେ ଘର ବାନ୍ଧିଛି, କିନ୍ତୁ ତା ନାଁରେ କୋଟପାଡ଼ ପୋଲିସ ଗିର୍ଲାହାରିକୁ ଦିଆଯାଇଛି, କିନ୍ତୁ ସେମାନେ ଆସିକି ମାପି ନାହାନ୍ତି। ସେ ଲୋକଟା ମଦ ପିଇ ଅନେକ ଥର ଅନ୍ୟାନ୍ୟ ଭାଷାରେ ଗାଳି କରୁଛି। ଏଇଟା କ'ଣ ଏମିତି ଭାଷାରେ ଗାଳି କରିବା କଥା କି? ଆପଣମାନେ এই ଭିଡ଼ିଓ ଦେଖିଲେ ଜାଣିପାରିବେ। पूजारे लागुची बोली के जाओ मैं डांडे चिड़ाइले जिली का भाभी यार कौनी घटना चाहिए मैं जिली का भाभी ता ए तुम ए